ରାଷ୍ଟ୍ରପତି ନିର୍ବାଚନ ନେଇ ସଂସଦର ପ୍ରଥମ ଦିନରେ ଭୋଟିଂ ଚାଲିଛି, ତେବେ ଏନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଭୋଟିଂ ସରିଲା ପରେ ଆମ ସହିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସିଧାସଳଖ ଆଲୋଚନା କରିବା। ସାର୍, ଯେମିତି ଆଜି ଭୋଟିଂ ହେଉଛି, ପୁରା ଭାରତବର୍ଷରେ ଉତ୍ସାହ ରହିଛି ଏବଂ ଯେଉଁମାନେ ନୂଆ କରି ଆସୁଛନ୍ତି ସେମାନଙ୍କ ମନ ମଧ୍ୟରେ ଅନେକ ଉତ୍ସାହ ଥିଲା। ଆପଣ ମଧ୍ୟ ପ୍ରଥମ ଥର କରି ଭୋଟ ଦେଲେ, କେତେ ଉତ୍ସାହିତ ଥିଲେ ଏବଂ ନିଜ ମାଟିର ଝିଅକୁ ମଧ୍ୟ ଭୋଟ ଦେଇଛନ୍ତି? ନିଶ୍ଚିତ ଭାବରେ ପ୍ରଥମ କରି ଗୋଟେ ଜୀବନରେ ଗୋଟେ ପାର୍ଲିଆମେଣ୍ଟକୁ ଆସିବା, ପୁଣି ପାର୍ଲିଆମେଣ୍ଟ ଭିତରେ ଯେମିତି ବିଗତ ଦିନରେ ଆମେ ବିଭିନ୍ନ ପ୍ରକାର ବିଲ୍କୁ ଏଠି ପାସ୍ କରିବା, ଗୁରୁତ୍ୱପୂର୍ଣ୍ଣ ବିଲ୍, ତା ସାଙ୍ଗରେ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭାରତବର୍ଷର ସର୍ବୋଚ୍ଚ ପଦପଦବୀରେ, ଗୋଟେ ସାମ୍ବିଧାନିକ ପଦପଦବୀରେ ଯିଏ ବସିବା ପାଇଁ ଯାଉଛନ୍ତି, ସିଏ ଆମ ମାଟିର, ସିଏ ପ୍ରଥମେ ତ ମୋ କମ୍ୟୁନିଟିର, ମୋ ଜିଲ୍ଲାର, ତେଣୁ ନିଶ୍ଚିତ ଭାବରେ ଇଏ ଖୁସିର କଥା। ଏବଂ ଆଜି ଆମେ ଯାହା ଦେଖୁଥିଲୁ, ଯେଉଁ ଉତ୍ସାହ ଥିଲା ଗତକାଲିଠୁ, ଯଦି ଆମେ କହିବା 16 ତାରିଖଠୁ, NDA ବା BJPର ସମସ୍ତ ସାଂସଦମାନେ ଦିଲ୍ଲୀରେ ଉପସ୍ଥିତ ଥିଲେ, କାଲି ବି ମକ୍ ଡ୍ରିଲ୍ ହେଲା ଏବଂ 100% ଯଦି ଆମେ କହିବା ସକ୍ସେସ୍ ଭଳିଆ ହେଇଥିଲା। ତେଣୁ ଯେଉଁ 3 ଦିନ ଧରିକି ଆଜିକି ମିଶେଇକିରି ଯଦି ଆମେ କହିବା 16, 17, 18 ପୋଲିଂ ପର୍ଯ୍ୟନ୍ତ ଯେଉଁପରି ଭାବରେ ଉତ୍ସାହ ଥିଲା ସବୁ ସାଂସଦମାନଙ୍କର NDA ପାର୍ଟନର ସହିତ, ତେଣୁ ନିଶ୍ଚିତ ଭାବରେ ଇଏ ବହୁତ ଖୁସିର କଥା। ଏବଂ ସ୍ୱାଭାବିକ ରୂପସେ ଏଇଟା ତ ଜଣାପଡ଼ୁଛି ଆମେ ମାନେ ବହୁ ଭୋଟ ବ୍ୟବଧାନରେ ଜିତିବା, କିନ୍ତୁ ଯେଉଁମାନେ କି ନୂତନ ଭାବେ ସାଂସଦ ହୋଇଛନ୍ତି, ପ୍ରଥମ ଥର ପାଇଁ ଗୋଟେ ରାଷ୍ଟ୍ରପତି ନିର୍ବାଚନରେ ଭାଗ ନେବା, ଇଏ ଗୋଟେ ଛୋଟିଆ କଥା ନୁହେଁ, ଇଏ ଆମ ପାଇଁ ପରମ ସୌଭାଗ୍ୟ। ଆଉ ମୁଁ ଯେଉଁ କଥା କହିଲି, ମୁଁ ତ ବେଶୀ ଖୁସି ଯେ ମୋ ଜିଲ୍ଲାରୁ ଜଣେ ରାଷ୍ଟ୍ରପତି ହେବେ, ପୁଣି ମୋ କମ୍ୟୁନିଟିର। CPM ର ଲକ୍ଷ୍ମଣ ମୁଣ୍ଡା ଯିଏକି ବିଧାୟକ ରହିଛନ୍ତି ଏବଂ ମହମ୍ମଦ ମୁକିମ କଂଗ୍ରେସର ବିଧାୟକ, ସେ ଦୁଇ ଜଣ ଭୋଟିଂ ଦେଇଛନ୍ତି ବୋଲି ବା ଭୋଟ କରିଛନ୍ତି ବୋଲି ଦ୍ରୌପଦୀ ମୁର୍ମୁଙ୍କୁ ଓପନଲି କହିଛନ୍ତି ଗଣମାଧ୍ୟମରେ, କିଭଳି ଦେଖୁଛନ୍ତି? ଯେଉଁ କ୍ରସ୍ ଭୋଟିଂ କଥା କୁହାଯାଉଥିଲା, ଏଥିପାଇଁ BJPର ହାତ ଅଛି ନା ସେମାନେ ନିଜ ବିବେକକୁ ପଚାରିକି ହିଁ ଭୋଟ ଦେଇଛନ୍ତି ଓଡ଼ିଆ ଝିଅ ବୋଲି? ନା, ଏଇଟା ସ୍ୱାଭାବିକ ରୂପସେ ଓଡ଼ିଶାର ବହୁତ, ଆମେ ଯଦି କହିବା ବିଧାୟକ ବା ସାଂସଦ ତ ଏମିତି ସମସ୍ତେ ମୋଟାମୋଟି, ଯଦି ଆମେ କହିବା ଗୋଟିଏ କେବଳ କଂଗ୍ରେସକୁ ଛାଡ଼ିଲେ, ବାକି BJD ଏବଂ BJP ତ ନିଶ୍ଚିତ ଭାବରେ ଦେଉଛନ୍ତି, କିନ୍ତୁ ବିଧାୟକ କଥା ଯଦି ଆମେ କହିବା, ଅନେକ ସମୟରେ ବି ଗୋଟେ ଆସିଛି ଯେ ଯେହେତୁ ଗୋଟେ ଓଡ଼ିଶା ମାଟିର ଆଉ ଜଣେ ଆଗାମୀ ଦିନରେ ରାଷ୍ଟ୍ରପତି ହେବ, ତେଣୁ ସେଇଟା ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ। ସେ ପାର୍ଟି ଯେଉଁଟା ହେଲେ କାହିଁକି, ସେ ଯେଉଁ କଥାରେ ଅଛି, ମାଟି ଆଗ ତାପରେ ପାର୍ଟି। ଇଲାକା କହିଲେ ବିହାର ଝାଡ଼ଖଣ୍ଡରେ କ୍ରସ୍ ଭୋଟିଂ ହେବ ଏବଂ ତାଙ୍କ କ୍ୟାଣ୍ଡିଡେଟ୍ ପାଇଁ, ଯେଉଁମାନେ ସିହ୍ନାଙ୍କ ପାଇଁ ଭୋଟ ପଡ଼ିବ, ସେଠି BJPକୁ ଝଟକା ଲାଗିବ, ଏ କଥାକୁ ଆପଣ କେମିତି ଦେଖନ୍ତି? ଦେଖନ୍ତୁ, ସେଟା କହିବାରେ କ'ଣ, କିଏ କାହାକୁ ମନା କରୁଛି? ସତଗିରି ଲଗାତାର କହିଦେଲା, ଆଉ ସେମାନେ କିଛି ନା କିଛି ଗୋଟେ ତ କହିବେ ନା ନାହିଁ, ତେଣୁ ସେଇ କ୍ରମରେ ସେ କହିଦେଇଛି, କିନ୍ତୁ ସେମିତି ଚାନ୍ସ ନାହିଁ। କାରଣ ଯଦି ଆମେ କହିବା, ମୋଟାମୋଟି ସବୁ ପ୍ରଦେଶକୁ ଆମର ଦ୍ରୌପଦୀ ମୁର୍ମୁ ପୁରା ଗସ୍ତ କରିଥିଲେ, ଆମର NDA ପାର୍ଟନର ସଂସଦ ବିଧାୟକଙ୍କ ସାଙ୍ଗରେ, ନେତୃମଣ୍ଡଳୀଙ୍କ ସାଙ୍ଗରେ ପ୍ରାୟ ବସାଉଠା ହୋଇଛି, ତେଣୁ ସେମିତି ବିଶ୍ୱାସଘାତକତା କେହି କରିବେ ନାହିଁ ବୋଲି ମୋର ବିଶ୍ୱାସ ଅଛି। ଜିଲ୍ଲାରେ ଏବଂ ରାଇରଙ୍ଗପୁରରେ ମଧ୍ୟ ବହୁତ ଉତ୍ସାହ ଦେଖିବାକୁ ମିଳୁଛି, ସେଠି ଯେଉଁ ଆଦିବାସୀ କମ୍ୟୁନିଟିର ଲୋକମାନେ ଅଛନ୍ତି, କିଏ ଢୋଲ ପିଟୁଛି ତ କିଏ ଘଣ୍ଟା ବାଡ଼ଉଛି ତ କିଏ ତୋରି ବଜାଉଛି ଏବଂ ପୂଜାର୍ଚ୍ଚନା ମଧ୍ୟ ଲୋକାଲ ମନ୍ଦିର ଗୁଡ଼ିକରେ କରାହେଉଛି, ଇଏ ଉତ୍ସାହକୁ ଆପଣ କେମିତି ଦେଖନ୍ତି ମୟୂରଭଞ୍ଜର ସାଂସଦ ହିସାବରେ? ନାଇଁ, ନିଶ୍ଚିତ ଭାବରେ ମୁଁ ତ କହିବି, ସେଥିପାଇଁ ମୁଁ ଯେମିତି କହୁଥିଲି ଯେ ମୟୂରଭଞ୍ଜବାସୀଙ୍କର ଆଶୀର୍ବାଦ କାରଣରୁ ମୁଁ ଯେମିତି ସାଂସଦ ହେଇକି ଆସିଲି, ପୁଣି ନରେନ୍ଦ୍ର ମୋଦି ସରକାରରେ ମୋତେ ମନ୍ତ୍ରୀ କରାଗଲା, ଆଉ ବିଗତ ଦିନର ବି ଆମେ ଯେମିତି କହିବା ଗିରିଶ ମୁର୍ମୁଙ୍କୁ ଗୋଟେ ବଡ଼ ପଦପଦବୀରେ ସେ ରଖିଛନ୍ତି, CAG ପଦବୀରେ, ଆଜି ପୁଣି ଦ୍ରୌପଦୀ ମୁର୍ମୁ, ତେଣୁ ଏସବୁ ତମାମ ବିଷୟକୁ ଯଦି ଆମେ ଦେଖିବା, ମୟୂରଭଞ୍ଜବାସୀଙ୍କ ପାଇଁ ଏତେ ଉତ୍ସାହର ଏବେ ସମୟ ଆସିଯାଇଛି ଯେ ବୋଧେ ନରେନ୍ଦ୍ର ମୋଦି ବା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମୟୂରଭଞ୍ଜକୁ ଯେଉଁପରି ଭାବରେ ଗୁରୁତ୍ୱ ଦେଉଛନ୍ତି, ଏ ସ୍ୱାଭାବିକ ରୂପସେ ପୂର୍ବରୁ କେବେ ଏମିତି ଗୁରୁତ୍ୱ ଦିଆଯାଇନି ଏବଂ ଓଡ଼ିଶାକୁ ମଧ୍ୟ ଏମିତି ଗୁରୁତ୍ୱ ଦିଆଯାଇନି। ମାନେ ଦିଲ୍ଲୀ ଦରବାର ଦେଖିବେ, ଓଡ଼ିଆଙ୍କ ପ୍ରାଦୁର୍ଭାବ ବା ଓଡ଼ିଆଙ୍କ ପ୍ରାଧାନ୍ୟ ବଢ଼ୁଛି। ନାଇଁ, ନିଶ୍ଚିତ ଭାବରେ ଆମେ ଅନେକ ସମୟରେ ଯେଉଁ ଲିଷ୍ଟ ସବୁ ଦେଖୁଛେ, ଓଡ଼ିଶାର କିଏ କିଏ ସବୁ ଗର୍ବ, କିଏ କେଉଁଠି ଆପଣଙ୍କର IBR ଗଭର୍ଣ୍ଣର ହେଲେଣି ତ କେଉଁଠି କ'ଣ ହେଲେଣି, ଏମିତି ବିଭିନ୍ନ ପ୍ରକାର କଥା ଯଦି ଆମେ କହିବା, ତେଣୁ ସ୍ୱାଭାବିକ ରୂପସେ ନିଶ୍ଚିତ ଭାବରେ ଆମେ ଏଇଟା କହିପାରିବା, ପ୍ରମାଣିତ କରୁଛି କି ଯେ ଓଡ଼ିଆଙ୍କ ପ୍ରତି ଏବଂ ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀଙ୍କ ଭଲ ପାଇବା। ନିଶ୍ଚିତ ଭାବରେ ସେ କଥା ସେ ଯେଉଁ କହିଛନ୍ତି ଯେ ଯଦି ପୂର୍ବରୁ ଉଦୟ ନ ହେଇଛି ସେତେ ପର୍ଯ୍ୟନ୍ତ
ଦେଶର ବିକାଶ ହୋଇପାରିବ ନାହିଁ। ସେଇଥିପାଇଁ ପ୍ରାୟ ଅନେକ ସମୟରେ ଆପଣ ଯେତେବେଳେ ବି ବନ୍ୟା ବାତ୍ୟା ହୋଇଛି ମାନେ ପ୍ରଧାନମନ୍ତ୍ରୀ ନିଜେ ଦେଖିକି ଆସିବା ପହଞ୍ଚିବା ଦିଲ୍ଲୀ ପହଞ୍ଚିବା ପୂର୍ବରୁ ବି ସେ ଘୋଷଣା କରିଦେଉଥିଲେ ରାଶି ସବୁ। ତେଣୁ ଧୀରେ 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 ଏଇଟା ଜଣାପଡ଼ି ଯାଉଥିଲା ଯେଉଁପରି ଭାବରେ ଗତଥର ଯଦି ଆମେ କହିବା ସେ ଆମର ଜୁଏଲରାମ ଏକୁଟିଆ ଜିତିଥିଲେ କିନ୍ତୁ ଦୁଇ ଦୁଇଟା ମନ୍ତ୍ରୀ କରିକି ପଠାଇଥିଲେ। ଏଥର ପୁଣି ଆମେ ତିନି ତିନି ଜଣ ମନ୍ତ୍ରୀ ହେଲୁ ତାପରେ ପୁଣି ରାଷ୍ଟ୍ରପତି। ତେଣୁ ସ୍ୱାଭାବିକ ରୂପେ ଏଇଟା ପ୍ରମାଣିତ କରିଦେଉଛି ଯେଉଁ କଥା ସବକା ସାଥ ସବକା ବିକାଶ ଇଏ ବି ଗୋଟେ ପ୍ରମାଣିତ କରିଦେଲା ଯେ ଆଗରୁ ବିଗତ ଦିନମାନଙ୍କରେ ଏସ୍ସି କମ୍ୟୁନିଟି ହଉ ମୁସଲମାନ କମ୍ୟୁନିଟି ହଉ ମହିଳା ହଉ ପୁରୁଷ ହଉ ଏମିତି ହେଉ ହଉ ଆଜି ରାଜନୀତି କରା ହଉଥିଲା କିନ୍ତୁ ପୋଷ୍ଟ ଦିଆଯାଉନଥିଲା। ନାଇଁ ସେଇଟା ଗଭର୍ଣ୍ଣମେଣ୍ଟରେ ହିଁ ପ୍ରଥମେ ଆଦିବାସୀ ମନ୍ତ୍ରଣାଳୟ ନିଶ୍ଚିତ ଭାବରେ ଆଦିବାସୀ ମନ୍ତ୍ରଣାଳୟ ଖୋଲା ହେଲା ଏବଂ ସେଦିନଠୁ କାମ କାଜ ଯଦି ଆମେ କହିବା କେବଳ ଯେ କାମ କାଜ ନୁହେଁ ଆପଣଙ୍କର ସମ୍ମାନ ମଧ୍ୟ ଦିଆଯାଇଛି। ଗତ ନଭେମ୍ବର 15ରେ ଯେଉଁପରି ଭାବରେ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀକୁ ଜନଜାତି ଗୌରବ ଦିବସ ରୂପରେ ଏଇଟା ଘୋଷଣା କରାଗଲା ଏଇଟା ଛୋଟିଆ କଥା ନୁହେଁ। ସ୍ୱାଧୀନତାର 70 ବର୍ଷ ପରେ ଏଇ ପ୍ରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଯେମିତି ବାଜପେୟୀ ସରକାର ସମୟରେ ଯେମିତି ଆମର ଅଲଚିକି ଭାଷାକୁ ମାନ୍ୟତା ଦେବା ଝାଡ଼ଖଣ୍ଡ ରାଜ୍ୟ ଦେବା ଏମିତି ବିଭିନ୍ନ କଥା ଯଦି ଆମେ କହିବା ଯେ ସେଥିପାଇଁ ତ ଆମେ କହୁଛେ ଯେ ଭାରତବର୍ଷରେ ଯଦି ସୁଶାସନ କେବେଠୁ ହାରିଲା ଅଟଳ ବିହାରୀ ବାଜପେୟୀଙ୍କର ସମୟରୁ ସେତେବେଳେ ହିଁ ବିଶେଷ କରି ଭାରତବର୍ଷର ସାମୂହିକ ତା ସାଙ୍ଗରେ ସାଙ୍ଗରେ ଜନଜାତିମାନଙ୍କର ବା ଆଦିବାସୀମାନଙ୍କର ବିକାଶର କଥା ବି ଚିନ୍ତା କରା। ଆଜି ମୁର୍ମୁଙ୍କ ପାଇଁ ଓଡ଼ିଶା ପୁରା ଗର୍ବ କରୁଛି ଆପଣଙ୍କ ପାଇଁ କେତେ ବଡ଼ ଦିନ ବୋଲି ଆପଣ କହିବେ? ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱପ୍ନ ଭଳିଆ ବେଳେବେଳେ ଲାଗୁଛି କାରଣ ରାଷ୍ଟ୍ରପତି ଗୋଟେ ସାରା ବିଶ୍ୱର ଇଏ ସମସ୍ତଙ୍କୁ ଗୋଟେ ନଜରରେ ପଡ଼ିବ ଭାରତବର୍ଷର ରାଷ୍ଟ୍ରପତି କିଏ ପ୍ରଧାନମନ୍ତ୍ରୀ କିଏ ପୁଣି ସେ ଭିତରେ ଓଡ଼ିଶା ପୁଣି ମୋ ଜିଲ୍ଲା ମୟୂରଭଞ୍ଜ। ତେଣୁ ନିଶ୍ଚିତ ଭାବରେ ଇଏ ବହୁତ ଖୁସିର କଥା ଏବଂ ଗର୍ବ ଏବଂ ଗୌରବର କଥା। ସେଇଥିପାଇଁ ତ ପୁନର୍ବାର ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ NDAର ସମସ୍ତ ନେତା ତଥା ଯେଉଁ ସଂସଦୀୟ ବୋର୍ଡ଼ ସର୍ବୋଚ୍ଚ ନେତୃମଣ୍ଡଳୀଙ୍କୁ ମୁଁ ପୁନର୍ବାର ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଆପଣ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆମ ସହିତ ଯୋଡ଼ି ହୋଇଥିଲେ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି NDAର ତମାମ ବରିଷ୍ଠ ନେତାଙ୍କୁ ସେ ଧନ୍ୟବାଦ ଦେଇଛନ୍ତି ଏବଂ ରାଷ୍ଟ୍ରପତି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଜଣେ ଓଡ଼ିଆ ମହିଳା ଏବଂ ଓଡ଼ିଆ ଝିଅଙ୍କୁ ଏବଂ ତାଙ୍କ ନିଜ କନ୍ଷ୍ଟିଚୁଏନ୍ସିରୁ ଜଣେ ପ୍ରାର୍ଥିନୀ ହୋଇଥିବାରୁ ସେ ନିଜକୁ ମଧ୍ୟ ଧନ୍ୟ ମନେ କରୁଛନ୍ତି। ତେବେ ଆଗାମୀ ଦିନରେ ରାଇସିନା ହିଲ୍ରେ ଏଣ୍ଟ୍ରି କରିବେ ଜଣେ ଓଡ଼ିଆ ନିଶ୍ଚିତ ଭାବେ ଇଏ ସବୁ ଓଡ଼ିଆଙ୍କ ପାଇଁ ଗୋଟେ ଗୌରବର ବିଷୟ। ନଦୀ ଲୋକଙ୍କର ପ୍ରଶ୍ନ ଆଦିତ୍ୟ ସହିତ ଅଗ୍ରସ୍ତ ନ୍ୟୁଜ୍।